28ରୁ ଖୋଲିବ ପ୍ରାଥମିକ ସ୍କୁଲ। 2 ବର୍ଷ ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ କରୋନା କଟକଣା ଭିତରେ ସ୍କୁଲ ଖୋଲିଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ନୂଆ ଗାଇଡ୍ଲାଇନ୍ ଅନୁସାରେ ପ୍ରଥମ 7 ଦିନ ପିଲାମାନଙ୍କୁ ମାନସିକ ଚାପରୁ ମୁକ୍ତ କରିବା ପାଇଁ ତାଙ୍କୁ ଖେଳକୁଦ, ଡ୍ରଇଂ, ନାଚଗୀତ, ଷ୍ଟୋରି ଟେଲିଂ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମାଧ୍ୟମରେ ସ୍କୁଲ ପ୍ରତି ସହଜ ଅନୁଭବ କରାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରିବେ। ଦୀର୍ଘ ଦିନ ଧରି କୋଭିଡ୍ ଭିତରେ ଘରେ ରହିଥିବାରୁ ସେମାନଙ୍କ ଅନୁଭୂତି କହିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲଗୁଡ଼ିକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍କୁଲ ଆସିବାର ସପ୍ତାହେ ପରେ ଛାତ୍ରଛାତ୍ରୀଙ୍କ ବେସ୍ ଲାଇନ୍ ପରୀକ୍ଷା 9, 10 ଓ 11 ତାରିଖ ରହିବ। ଓଡ଼ିଆ, ଗଣିତ, ଇଂରାଜୀ ଯଥାକ୍ରମେ 3ଟି ବିଷୟରେ ପରୀକ୍ଷା କରାଯିବ। ପରେ ନମ୍ବର ଅନୁସାରେ ମାର୍କ ଦିଆଯାଇ ସେମାନଙ୍କର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଅଭିଭାବକମାନଙ୍କ ପାଖକୁ ପଠାଯିବ। ଏହା ପୂର୍ବରୁ ଆସନ୍ତା 26 ତାରିଖରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଅଭିଭାବକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିବାରୁ ସୂଚନା ଦେଇଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ମୁଁ ତ ପୁରା ବହୁତ ଖୁସି, ମାନେ ଆମର ବିଦ୍ୟାଳୟ ବଗିଚା, ପିଲାଙ୍କ ବଗିଚା, କିନ୍ତୁ ପିଲା ନାହାନ୍ତି, ଆମକୁ ଭଲ ଲାଗୁଛି କି? କାରଣ ଆମେ ବହୁତ ଖୁସି ଅଛୁ, ଆମେ ପୁରା ଆମର ଆଙ୍ଗଜାଇଟି ବହୁତ ବଢ଼ିଯାଇଛି। ଆଉ ଆମ ପିଲା ଆସିବେ, ଆମେ ତାଙ୍କୁ ରିସିଭ୍ କରିବୁ, ସେଥିପାଇଁ ସ୍କୁଲରେ ସବୁ କାମ ବି ଚାଲିଛି। ତେଣୁ ଆମେ ପିଲାଙ୍କୁ ରିସିଭ୍ କରିବା ପାଇଁ ପୁରା ଅପେକ୍ଷା କରି ବସିଛୁ। ଆମର ବେସ୍ ଲାଇନ୍ ଟେଷ୍ଟ ହବ 20 ମାର୍କର, ଗଣିତ, ସାହିତ୍ୟ, ଇଂଲିଶ। ତାପରେ ସେଇଥିରେ ଆମର ଗ୍ରାଜୁଏସନ୍ ବି ଦିଆଯିବ ପିଲାମାନଙ୍କୁ। ତାପରେ ଗାର୍ଡିଆନ୍ ମାନଙ୍କୁ ବି ପ୍ରୋଗ୍ରେସ୍ ରିପୋର୍ଟ ଦିଆଯିବ, ପିଲାମାନେ କୋଉ ଗ୍ରେଡ୍ରେ କେତେ ରହିଲେ ସେଥିପାଇଁ ଆମର ଗାର୍ଡିଆନ୍ ମାନଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯିବ। ସ୍କୁଲ ଖୋଲିବା ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଅଫ୍ଲାଇନ୍ରେ ପାଠ ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନେ ଭଲ ଭାବେ ପାଠ ପଢ଼ିପାରିବେ ବୋଲି ଅଭିଭାବକମାନେ କହିଛନ୍ତି। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟରିଂ କରିପାରିବେ। ତେବେ ସ୍କୁଲ ଭିତରେ କୋଭିଡ୍ ନିୟମ ପାଳନ କରାଯିବା ଉପରେ ବିଭିନ୍ନ ମହଲରୁ ଦାବି ହୋଇଛି। ଛୁଆ ଘରେ ରହିକି ପୁରା ଚିଡି ଗଲେ, ଆଉ କେମିତି ଆମେ ଯିବୁ ପଢିବୁ? ଆଉ 2 ବର୍ଷ ହେଲାଣି ବନ୍ଦ ଥିଲା, ଆମକୁ ପାଠ ପଢିବାକୁ ଏତେ ମାନେ ସୁଯୋଗ ମିଳିନଥିଲା, ଆମେ ଘରେ ବସି ପୁଣି ବୋର୍ ହଉଥିଲୁ। ଏବେ ସ୍କୁଲ ଖୋଲିବ, ଆମେ ବହୁତ ଖୁସି ପାଠ ପଢିବା ପାଇଁ, ବହୁତ ଖୁସି ଅଛି। ଆଉ କୋଭିଡ୍ର ସବୁ ଗାଇଡ୍ଲାଇନ୍ ପାଳିକି ଆସିବି, ମାସ୍କ ପିନ୍ଧିବି, ସାନିଟାଇଜର କରିବି, ସବୁ କରିବି। ପୂର୍ବରୁ 8ମରୁ 12ଶ୍ରେଣୀ ଖୋଲିଥିବା ବେଳେ 28ରୁ 1ମରୁ 7ମ ଶ୍ରେଣୀ ପିଲା ଯିବେ ସ୍କୁଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।